ଆଜିର ପ୍ରଥମ ପ୍ରଶ୍ନ, କେଉଁ ପ୍ରଥମ ଭାରତୀୟ ଓଡ଼ିଶାର ରାଜ୍ୟପାଳ ହୋଇଥିଲେ? ଏ ହେମାନନ୍ଦ ବିଶ୍ୱାଳ, ବି ପବିତ୍ର ପ୍ରଧାନ, ସି ମୋହନ ପ୍ରଧାନ, ଡି ଚାନ୍ଦୁଲାଲ ତ୍ରିବେଦୀ। ଆନ୍ସର ଡି ଚାନ୍ଦୁଲାଲ ତ୍ରିବେଦୀ। ନେକ୍ସଟ କ୍ୱେଶ୍ଚିନ୍, ରାଜ୍ୟସଭାର ପ୍ରଥମ ଓଡ଼ିଆ ମହିଳା ସଦସ୍ୟ କିଏ? ଏ ନନ୍ଦିନୀ ଶତପଥୀ, ବି ଅପରାଜିତା ଷଡ଼ଙ୍ଗୀ, ସି ମୀରା କୁମାର, ଡି କିରଣ ଦେବୀ। ଆନ୍ସର ହେଲା ଏ ନନ୍ଦିନୀ ଶତପଥୀ। ନେକ୍ସଟ କ୍ୱେଶ୍ଚିନ୍, ବିଜୁ ପଟ୍ଟନାୟକ କେଉଁ ମସିହାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇଥିଲେ? ଏ 1960, ବି 1961, ସି 1964, ଡି 1966। ଆନ୍ସର ବି 1961। ନେକ୍ସଟ କ୍ୱେଶ୍ଚିନ୍, ବିଜୁ ପଟ୍ଟନାୟକଙ୍କ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହୋଇଥିଲେ? ଏ ଭାଗୀରଥୀ ମହାପାତ୍ର, ବି ଗୋପବନ୍ଧୁ ଦାସ, ସି ବୀରେନ ମିତ୍ର, ଡି ହରେକୃଷ୍ଣ ମହତାବ। ଆନ୍ସର ସି ବୀରେନ ମିତ୍ର। ନେକ୍ସଟ କ୍ୱେଶ୍ଚିନ୍, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଭାବେ କେଉଁ ମସିହାରେ ସ୍ୱୀକୃତି ପାଇଲା? ଏ 1936, ବି 1940, ସି 1944, ଡି 1948। ଆନ୍ସର ଡି 1948। ନେକ୍ସଟ କ୍ୱେଶ୍ଚିନ୍, ପ୍ରକାଶ ମଣ୍ଡଳ କେବେ ଗଠିତ ହୋଇଥିଲା? ଏ 1937, ବି 1939, ସି 1942, ଡି 1945। ଆନ୍ସର ଏ 1937। ନେକ୍ସଟ କ୍ୱେଶ୍ଚିନ୍, ଆଞ୍ଚଳିକ ହରିଜନ ସଂଘର ପ୍ରତିଷ୍ଠାତା କିଏ? ଏ ମଧୁସୂଦନ ଦାସ, ବି ହରିହର ଦାସ, ସି ଗୋପବନ୍ଧୁ ଦାସ, ଡି ଗୌରାଙ୍ଗ ଦାସ। ଆନ୍ସର ବି ହରିହର ଦାସ। ନେକ୍ସଟ କ୍ୱେଶ୍ଚିନ୍, ଡକ୍ଟର ହରେକୃଷ୍ଣ ମହତାବ କେଉଁ ରାଜନୈତିକ ଦଳ ଗଠନ କରିଥିଲେ? ଏ ଜନ କଂଗ୍ରେସ, ବି ୟୁନାଇଟେଡ୍ ଦଳ, ସି ଓଡ଼ିଶା କଂଗ୍ରେସ, ଡି ଜାତୀୟତାବାଦୀ ଦଳ। ଆନ୍ସର ଏ ଜନ କଂଗ୍ରେସ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ଥିବା କେଉଁ ରାଜ୍ୟପାଳ ଉପରାଷ୍ଟ୍ରପତି ହୋଇଥିଲେ? ଏ ମୋହନ ପ୍ରଧାନ, ବି ହେମାନନ୍ଦ ବିଶ୍ୱାଳ, ସି ଗିରିଧର ଗମାଙ୍ଗ, ଡି ଦାସପା ଦିନପା ଜ୍ୟୋତି। ଆନ୍ସର ଡି ଦାସପା ଦିନପା ଜ୍ୟୋତି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ପ୍ରଥମେ କେବେ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା? ଏ 1971 ଜାନୁଆରୀ 6, ବି ହେଲା 1972 ଜାନୁଆରୀ 6, ସି ହେଲା 1977 ଜାନୁଆରୀ 6, ଡି ହେଲା 1975 ଜାନୁଆରୀ 6 ତାରିଖ। ଆନ୍ସର ହେଲା ଏ 1971 ଜାନୁଆରୀ 6 ତାରିଖ। ଆଜି ତ ଏତିକି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଥ୍ୟାଙ୍କ ୟୁ।